ଆଜି ହେଉଛି ପହିଲି ରଜ। ରଜ ହେଉଛି ତମମାନେ ନିଶ୍ଚିନ୍ତ ଭାବରେ ଓଡ଼ିଆ ଜାତି ଏବଂ ଓଡ଼ିଶା ପାଇଁ ଗୋଟେ ବଡ଼ ପର୍ବ ଏବଂ କୃଷି ଭିତ୍ତିକ ପର୍ବ ବୋଲି କୁହାଯାଇଥାଏ। କିନ୍ତୁ କରୋନା କଟକଣା ପାଇଁ ନିଶ୍ଚିନ୍ତ ଭାବରେ ଆମେ କହିପାରିବା ଯେ ଏ ରଜ ସମ୍ପୂର୍ଣ୍ଣ ଭାବରେ ଫିକା ପଡ଼ିଛି। ଗାଁ ଗହଳିରେ ଦୋଳିର କେଁକଟର ଶବ୍ଦ ଶୁଭୁ ନାହିଁ, କେବଳ ଘରେ ଘରେ ପିଠାପଣା କରି ରଜକୁ ପାଳନ କରୁଛନ୍ତି। ଏଇ ଅବସରରେ ଆମେ ଅଛି ଆଜି ଉଦୁଆ ସହରର ରଜରେ, ବିଶେଷ କରି ମହିଳାମାନେ ତ ପାନକୁ ବହୁତ ଗୁରୁତ୍ୱ ଦେଇଥାନ୍ତି। ଆମେ ଉଦଳା ସହରର ମୁଖ୍ୟ ରାସ୍ତା ପଟରେ ଯେଉଁ ରହିଛି ରଜନୀଗନ୍ଧା ପାନ ଦୋକାନ, ଆମେ ରଜନୀଗନ୍ଧା ପାନ ଦୋକାନ ପାଖରେ ଆସି ରହିଛେ ଏବଂ ଆମେ ପ୍ରତିକ୍ରିୟା ନେବା ଏଇ ପାନ ପାଇଁ କେତେ ଆଗ୍ରହ ରହିଛି ଏବଂ ଲୋକମାନେ କେତେ ପାନକୁ ସେମାନେ କିଣୁଛନ୍ତି, କରୋନା କଟକଣାରେ ସେମାନେ ସାମାଜିକ ଦୂରତା ପାଳନ କରୁଛନ୍ତି କି ନାହିଁ ଏ ବାବଦରେ ଆମେ ବୁଝିବା ଏବଂ ପାନକୁ କେତେ ଗୁରୁତ୍ୱ ରହିଛି ରଜରେ। ଆମ ପାଖରେ ଜଣେ ଅଛନ୍ତି, ଆମର ରହିଛନ୍ତି ଜଣେ ବ୍ୟକ୍ତି, ତାଙ୍କୁ ଆମେ ତାଙ୍କର ପ୍ରତିକ୍ରିୟା ନେଇ ପଚାରିବା ଯେ ରଜ ଏଥର କରୋନା କଟକଣା ସହିତ ରଜ ପର୍ବକୁ ସେ କେତେ ଗୁରୁତ୍ୱ ଦେଉଛନ୍ତି। ଆପଣଙ୍କ ନାଁଟା କ'ଣ? ମୋ ନାମ ବିଶ୍ୱଜିତ ନାୟକ। ମୁଁ ଭାରତୀୟ ଷ୍ଟେଟ୍ ବ୍ୟାଙ୍କରେ କାର୍ଯ୍ୟରତ, ଘର ମୋର ଉଦଳା। ପ୍ରକୃତରେ ଏଇ ଯେଉଁ କରୋନା ଭାଇରସ୍ ଆଜି ସାରା ବିଶ୍ୱରେ ଚହଳ ସୃଷ୍ଟି କରିଛି, ବର୍ତ୍ତମାନ ସମସ୍ତେ ଆତଙ୍କିତ ଭୟଭୀତ। ମୁଁ ଭୁବନେଶ୍ୱରରେ ଆକ୍ଚୁଆଲି ଦେଖିଛି ଯେଉଁ ସଟ୍ଡାଉନ୍ ଲକ୍ଡାଉନ୍ ଯେଉଁ ଭଳିଆ ପରିସ୍ଥିତିରେ ସେଠି ଲୋକମାନେ ବସବାସ କରୁଛନ୍ତି, ତା ଭିତରେ ଆସିଯାଇଛି ରଜ ପର୍ବ। ଆଜି ପହିଲି ରଜ, ପହିଲି ରଜରେ ଘରେ ସବୁ ଶୂନଶାନ, ମାର୍କେଟ ବି ଶୂନଶାନ, ସୋସିଆଲ୍ ଡିଷ୍ଟାନ୍ସ ମେଣ୍ଟେନ୍ କରାଯାଉଛି। ଯେଉଁ ଭଳିଆ ରଜ ପର୍ବ ପାଳନ କରାଯିବା କଥା ସେଭଳିଆ ପାଳନ କରାଯାଇ ପାରୁନାହିଁ, ତାହାର ଏକମାତ୍ର କାରଣ ଆପଣମାନେ ଜାଣିଥିବେ, ବର୍ତ୍ତମାନ ଯେଉଁ ଭଳିଆ କରୋନାର ପ୍ରକୋପ ଧୀରେ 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 ବଢ଼ି ଚାଲିଛି, ଆମକୁ ସମସ୍ତଙ୍କୁ ସଜାଗ ହୋଇ ରହିବାକୁ ପଡ଼ିବ, ଅଦରୱାଇଜ୍ ଆମେ ସମସ୍ତେ ସଫର କରିବୁ। ତେଣୁ ଆଜି ଏଇ ରଜରେ ଯେଉଁ ଆପଣମାନେ ଜାଣିଥିବେ, ରଜ ପ୍ରକୃତରେ ଆମର ଓଡ଼ିଶାର ଗୋଟେ ବଡ଼ ପର୍ବ, ଏହା ବିଶେଷ କରି କୋଷ୍ଟାଲ ବେଲ୍ଟରେ ଆର ଗୁରୁତ୍ୱ ମାତ୍ରାଧିକ, କିନ୍ତୁ ମୟୂରଭଞ୍ଜ ଏକ ଜିଲ୍ଲା ଯେଉଁ ଜିଲ୍ଲାରେ ରଜ ପର୍ବ ଆଉ ମକର ପର୍ବ ଏଇ ଦୁଇଟା ବିଶେଷ କରି ପାଳନ କରାଯାଇଥାଏ। ଆଜି ଦେଖନ୍ତୁ ଏଇ ରଜ ଯେଉଁ ପହିଲି ରଜ, ସେଥିରେ ବିଶେଷ କରି ଅବିବାହିତ ଝିଅମାନେ ସେମାନେ କୌଣସି କାମ କରନ୍ତି ନାହିଁ, ଦୋଳି ଝୁଲନ୍ତି, ଦୋଳି ଝୁଲିକି ପାନ ଖାଆନ୍ତି। ମୁଁ ଆଜି ଦେଖୁଛି ଏଠି ଗୋଟେ ଆମର ପାନ ଦୋକାନ, ଲୋକାଲ୍ ଗୋଟେ ପାନ ଦୋକାନ, ସିଏ ପାନ ପସରା ମେଲେଇଛି କିନ୍ତୁ ଗ୍ରାହକ ନାହାନ୍ତି। ଗ୍ରାହକ ଏଥିପାଇଁ ନାହାନ୍ତି ଯେ ଏଇ ଯେଉଁ ସୋସିଆଲ୍ ଡିଷ୍ଟାନ୍ସକୁ ମେଣ୍ଟେନ୍ କରିବା ବା ଲକ୍ଡାଉନ୍ ପିରିୟଡ଼, ସଟ୍ଡାଉନ୍ ପିରିୟଡ଼ କିଛି ମାନୁଛନ୍ତି, ଏବଂ ଯେଉଁଟା ପାଇଁ କି ଆଜି ଦେଶ ସାରା, ରାଜ୍ୟ ସାରା, ବିଶ୍ୱ ସାରା ଗୋଟେ ଭୟଭୀତ ହୋଇଯାଇଛନ୍ତି। ତେଣୁ ଏଇ ରଜ ପର୍ବର ଯେଉଁ ହିସାବରେ ପାଳନ କରାଯିବା କଥା ତାକୁ ପାଳନ କରାଯାଇପାରୁନାହିଁ। ଆଉ ମୋର ଆଜି ରଜ ପର୍ବରେ ସମସ୍ତଙ୍କୁ ମୁଁ ଉଦଳର ଜଣେ ନାଗରିକ ହିସାବରେ ଅନୁରୋଧ କରୁଛି, ଆଗାମୀ ଦିନରେ ସରକାରଙ୍କର ଯାହା ଯାହା ନିର୍ଦ୍ଦେଶକୁ ସମସ୍ତେ କଡ଼ାକଡ଼ି ଭାବେ ପାଳନ କରିବା ଉଚିତ, ଏବଂ ପାଳନ କଲେ ଆମେ ଯାଇ ଏ କରୋନା ଭାଇରସ୍ରୁ ଦୂରରେ ରହିପାରିବୁ। ଯାହାକି ପ୍ରତିକ୍ରିୟା ରଖୁଥିଲେ, ଆମେ ରଜ ପର୍ବକୁ ପାଳନ କରିବା ସତ, କିନ୍ତୁ ସରକାରଙ୍କର ଯେଉଁ ନୀତି ନିୟମ ଅଛି, କରୋନାର ଯେଉଁ ନିୟମକୁ ତାକୁ ଆମେ ପାଳନ କରିବା, ସାମାଜିକ ଦୂରତ୍ୱକୁ ଆମେ ବଜାୟ ରଖିବା, ମୁହଁରେ ମାସ୍କ ଲଗାଇବା, ଯାହାକି ସେ ତାଙ୍କର ବାର୍ତ୍ତା ଦେଉଥିଲେ, କିନ୍ତୁ ରଜ ପର୍ବ ସମ୍ପୂର୍ଣ୍ଣ ଭାବରେ କହିବାକୁ ଗଲେ ଖାଲି ସହରାଞ୍ଚଳର ନୁହେଁ, ଗ୍ରାମାଞ୍ଚଳର ମଧ୍ୟ ଯେଉଁ ରଜ ପର୍ବ ଆଜି ଦେଖିବାକୁ ମିଳୁଛି ସମ୍ପୂର୍ଣ୍ଣ ଭାବରେ ଫିକା ହୋଇପଡ଼ିଛି। ଆମ ପାଖରେ ଆଉ ଜଣେ ଅଛନ୍ତି, ତ ଆମେ ତାଙ୍କର ପ୍ରତିକ୍ରିୟା ନେବା। ଏ ବର୍ଷ ରଜ ପର୍ବ ଆପଣ କେମିତି ପାଳନ କରୁଛନ୍ତି? ଏଇ ପାନ ଦୋକାନ ପାଖକୁ ଆସିଛନ୍ତି, କ'ଣ ପାନ ନେବେ ଘର ପାଇଁ ନା କେମିତି ଆପଣ ପ୍ରତିକ୍ରିୟା ରଖିବେ? ପାନ ମୁଁ ଖାଏନି ଆଜ୍ଞା, ରଜ ପାଇଁ ରଜ ଉଦଳା ସମସ୍ତଙ୍କ ଉଦଳାବାସୀଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଆଉ କରୋନାର ଯେ ମହାମାରୀ କରୋନା, ତାକୁ ଆମେ ସବୁବେଳେ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଆପଣମାନେ ଘରେ ଘରେ ରହିକି ରଜ ମାନନ୍ତୁ, ଏତିକି ମୋର ଉଦଳାବାସୀଙ୍କୁ ନିବେଦନ। ଘରେ ରୁହନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ସରକାରଙ୍କର ଏଇ ଯେଉଁ କଟକଣା ରହିଛି, ସରକାରଙ୍କର ଏଇ ଯେଉଁ ବାର୍ତ୍ତା ରହିଛି, ମାନେ ଇଏ ସାମାଜିକ ବାର୍ତ୍ତା ରହିଛି, ତାହାକୁ ପାଳନ କରିବା ପାଇଁ ତାଙ୍କର ପ୍ରତିକ୍ରିୟା ରଖୁଥିଲେ, ଆମେ ମାନେ ବର୍ତ୍ତମାନ ପ୍ରତିକ୍ରିୟା ନେବା
ଯାଇକି ପାନ ଦୋକାନୀ କେମିତି ପାନ ଚାଲିଛି ଏବଂ ସେ କେମିତି ଆଜି ଗ୍ରାହକମାନେ ଆଜି ଏଠି ରଜ ପାନକୁ ସେମାନେ କେତେ ଆଦର କରୁଛନ୍ତି ତାପରେ ସେ ପ୍ରତିକ୍ରିୟା ରଖିବେ କେମିତି ପାନ ଚାଲିଛି ପାନ ଏମିତି ଚାଲିଛି କରୋନା ଇଏରେ ଆମର ଦୂରତା ରକ୍ଷା କରି ପାନ ଦୋକାନ ଆମେ କରିଛୁ ଆମର ବର୍ଷକୁ ଥରେ ରଜ ମକର ସଂକ୍ରାନ୍ତିରେ ରଜ ଭଲ ପାଳନ କରନ୍ତି ତେଣୁ ଏମିତି ଆମେ ରଜ ପାନ ତିଆରି କରୁଛୁ ପାନ ରେଟ୍ ବର୍ତ୍ତମାନ ବହୁତ ରେଟ୍ ପତ୍ର ଅଣା ହେଉଛି କରୋନାରେ ତଥାପି ଆମେ ମିଠା ପାନ ବିକୁଛୁ ରଜରେ 10 ଟଙ୍କା ଲେଖା ଗୋଟେ ଲେଖା ବିକୁଛୁ ଆଉ ରେଟ୍ ବି ବହୁତ ଅଛି ପାନ ପତ୍ର ରେଟ୍ ଯାଇକି ଆମେ ବାରିପଦା ବେଙ୍ଗଲରୁ ଯାଇକି ଆଣିଛୁ ଏମିତି ଆଉ ରଜ ଆମେ ଭଲ ପାଳନ ରଜ ପାନରେ ବହୁତ ମିଠା ସଜ ଜିନିଷ ପଡ଼ୁଛି ମିଠା ମସଲା ମିଠା ଧନିଆ ମିଠା ଗୁଆ ମିଠା ନଡ଼ିଆ ସବୁ ମିଠା ଜିନିଷ ସବୁ ପଡ଼ୁଛି ଚେରି ଅର୍ଡ଼ର ଅଛି ଅର୍ଡ଼ର ବି ମଧ୍ୟ ଅଛି ବହୁତ 280 ପତ୍ର ମଧ୍ୟ ଅର୍ଡ଼ର ଅଛି ବର୍ତ୍ତମାନ ବନା ଚାଲିଛି ବର୍ତ୍ତମାନ ମାନେ କହିବାକୁ ହେଲେ ରଜ ପାନର ବିଶେଷ କରି ତାଙ୍କୁ ଅର୍ଡ଼ର ମିଳିଛି ଏବଂ ଯାହାକି ସେ ପାନ ଏଠି ତିଆରି କରିକି ହୋମ୍ ଡେଲିଭରି ପାନ ଦେଉଛନ୍ତି ବର୍ତ୍ତମାନ 200ରୁ ଅଧିକ ତାମାନେ ଗ୍ରାହକ ତାଙ୍କ ଠାରୁ ମାନେ ନେଇଛନ୍ତି ତ ପାନ ନେଇକି ସେ ଘରେ ଯାଇକି ପହଞ୍ଚେଇବେ ତଥାପି ଆମେ କହିପାରିବା ଯେ ରଜକୁ ମାନୁଛନ୍ତି ଏ ଗଣପର୍ବ ହେଉଛି ରଜ ଏବଂ କୃଷିଭିତ୍ତିକ ପର୍ବ ରଜ ଯାହାକି ସମ୍ପୂର୍ଣ୍ଣ ଭାବରେ ଫିକା ଅଛି ଉଦଳାରୁ ସନ୍ତୋଷ କୁମାର ବାଛିନୀ ଅର୍ଗସ୍ .in